ଚିପ୍ସ ବନେଇବା ପାଇଁ ଏମିତି ବଡ଼ ବଡ଼ ସାଇଜ୍ର ଆଳୁ ନେବା। ଏଇ ଦେଖନ୍ତୁ କେତେ ବଡ଼ ସାଇଜ୍ର ନେଇଛି। ୟାଠୁ ବି ବଡ଼ ସାଇଜ୍ ନେଲେ ବି ଆହୁରି ଭଲ ରହିବ, କାହିଁକି ଆମର ଚିପ୍ସ ବହୁତ ବଡ଼ ବଡ଼ ବନିବ ଆଉ ଭଲ ବି ବନିବ। ତାପରେ ଦୁଇଟା ଜାଗାରେ ପାଣି ନେଇକି ଆମେ ଆଳୁ ଗୁଡ଼ାକୁ ଚୋପା ଛଡ଼େଇକି ରଖିନେବା। ଆଳୁ ଗୁଡ଼ିକ ଚୋପା ଛଡ଼େଇକି ତାକୁ ବାହାରେ ରଖିବାନି, ତାକୁ ଗୋଟେ ଜାଗାରେ ପାଣି ରଖିକି ସେଇଥିରେ ରଖିବା, ଆମର ଆଳୁ କଳା ପଡ଼ିବନି। ତାପରେ ଆଳୁ ଗୁଡ଼ିକ ଏମିତି ଆମେ ସ୍ଲାଇସରରେ ସ୍ଲାଇସ୍ କରିନେବା। ଅଧିକା ମୋଟା କି ଅଧିକା ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଆଳୁ ଆମର ଭଲସେ କଟିବ ଆଉ ଭଲ ଚିପ୍ସ ବି ବନିବ। ଆଳୁ ଗୁଡ଼ିକ କାଟି ସାରିଲା ପରେ ମୁଁ ଗୋଟେ ଜାଗାରେ ପାଣି ନେଇକି ତାକୁ ଭଲ ଭାବରେ ଧୋଇ ଦେଉଛି। 4ରୁ 5 ଥର ଧୋଇଦେବେ, ଯେମିତି ଆଳୁ ଗୁଡ଼ିକ ଭଲ ଭାବରେ ସଫା ହେଇଯିବ ଆଉ ଆଳୁରେ ଯେଉଁ ଷ୍ଟାର୍ଚ ଥିବ ସେଇଗୁଡ଼ାକ ବି ଧୋଇ ହେଇଯିବ। ପର୍ଯ୍ୟନ୍ତ ଆମର ଆଳୁ ଗୁଡ଼ାକ ପୁରା ଭଲ ଭାବରେ ନ ଧୋଇ ହେଇଛି ସେଇ ପର୍ଯ୍ୟନ୍ତ ଆମେ ତାକୁ ଧୋଇଦେବେ। ଏଇଟା ଲାଷ୍ଟ ଟାଇମ୍ ପାଇଁ ମୁଁ ତାକୁ ଆଉ ଥରେ ଭଲ ଭାବରେ ଧୋଉଛି। ଇଏ ଦେଖନ୍ତୁ ଧୋଇ ସାରିଲା ପରେ କେମିତି ଦେଖାହେଉଛି ଆମର ପାଣିଟା। ତ ପାଣିଟା ମାନେ ଟ୍ରାନ୍ସପାରେଣ୍ଟ ଦେଖାଯିବ, ଧଳା ଦେଖାଯିବନି। ତ ଏମିତି ଭଲ ଭାବରେ ଧୋଇଦେବେ ଆଳୁ ଗୁଡ଼ାକୁ। ଧୋଇ ସାରିଲା ପରେ ମୁଁ ସେଥିରେ 1 ଚାମଚ ଲୁଣ ପକାଇ ଦେଉଛି। ଆଉ ଲୁଣ ପକାଇକି ତାକୁ ଆମେ 4-5 ଘଣ୍ଟା ପାଇଁ ରଖିଦେବା। ତ ଆଉ ଯେଉଁ ଷ୍ଟାର୍ଚ ବି ଥିବ ସେଗୁଡ଼ା ବି ଭଲ ଭାବରେ ଧୋଇ ହେଇଯିବ। ତାପରେ ମୁଁ ଆଳୁ ଗୁଡ଼ିକ ସିଝେଇବା ପାଇଁ ରଖିଦେଇଛି। ଆମକୁ ଆଳୁକୁ ଅଧିକା ସିଝେଇବାର ନାହିଁ, 50% ଆମେ ତାକୁ ସିଝେଇବା, ଯେମିତି ଆମର ଆଳୁଟା ଜଷ୍ଟ ସଫ୍ଟ ହେଇଯିବ। ଅଧିକା ସିଝେଇବେନି କି ଅଧିକା କଞ୍ଚା ରଖିବେନି। ଏମିତି ଆମର ଆଳୁ ଗୁଡ଼ାକ ସିଝି ଯାଇଛି। ଗୋଟେ ଟାଇମ୍ ଫୁଟିଲା ପରେ ମୁଁ ଆଳୁ ଗୁଡ଼ାକୁ ଦେଖିଲି ସିଝିଛି କି ନାହିଁ। ତାପରେ ସିଝି ଯାଇଥିବା ଆଳୁକୁ ଏମିତି ଗୋଟେ ଜାଗାରେ ଛାଣି ନେବେ। ତାପରେ ମୁଁ ଗୋଟେ ଧଳା କପଡ଼ା ପକାଇଛି ଆଉ ଛାଣି ନେଇଥିବା ଆଳୁକୁ ସେଥିରେ ବିଛେଇ ନେବି। ଆପଣ ଚାହିଁଲେ ତାକୁ ଖରାରେ ଶୁଖେଇ ପାରିବେ, ମୁଁ କିନ୍ତୁ ଫ୍ୟାନ୍ ତଳେ ଶୁଖାଉଛି। ସବୁ ଆଳୁ ଗୁଡ଼ିକ ଏମିତି ମୁଁ କପଡ଼ା ଉପରେ ବିଛେଇ ଦେଇଛି। 2 ଦିନ ଶୁଖିଲା ପରେ ଆମର ଆଳୁ ଗୁଡ଼ାକ ବହୁତ ଭଲ ଭାବରେ ଶୁଖିଯାଇଛି। ଚାଲନ୍ତୁ ଆମେ ତାକୁ ଛାଣିକି ଦେଖିବା ଆମର ଆଳୁ ଚିପ୍ସ କେମିତି ହେଉଛି। ଏ ଦେଖନ୍ତୁ ଗୋଟେ କଡ଼େଇରେ ତେଲ ନେଇକି ମୁଁ ଆଳୁ ଚିପ୍ସ ଗୁଡ଼ାକୁ ଛାଣୁଛି। ତ ଦେଖନ୍ତୁ କେତେ ଭଲ ଭାବରେ ଆଳୁ ଚିପ୍ସ ଆମର ବନୁଛି।